ଆରପାରିରେ ବାହୁବଳୀଙ୍କ ବଡ଼ ବାପା କୃଷ୍ଣମ ରାଜୁ 82 ବର୍ଷ ବୟସରେ ଦୁନିଆକୁ ଅଲବିଦା କରିଛନ୍ତି ରାଜୁ। ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସହ ଲଢ଼େଇ କରି ହାରିଯାଇଛନ୍ତି ତେଲୁଗୁ ଇଣ୍ଡଷ୍ଟ୍ରିର ରିବେଲ୍ ଷ୍ଟାର। ତାଙ୍କ ମୃତ୍ୟୁର ଦକ୍ଷିଣ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବଡ଼ ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଉଥ୍ ସୁପରଷ୍ଟାର ପ୍ରଭାସ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମୋଗଲପୁରରେ 1940 ଜାନୁଆରୀ 20ରେ ଜନ୍ମିତ ରାଜୁ ଶିକ୍ଷା ସମାପ୍ତି କରି କିଛି ଦିନ ପାଇଁ ସାମ୍ବାଦିକ ଭାବେ କାର୍ଯ୍ୟ କରିଥିଲେ। ପରେ 1966 ମସିହାରେ ଚିଲିକା ଗୋରିଙ୍କା ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଭିନୟ କରି ସେ ଚଳଚ୍ଚିତ୍ର ଶିଳ୍ପରେ ପ୍ରବେଶ କରିଥିଲେ। ଖଳନାୟକ ଭୂମିକା ପାଇଁ ମଧ୍ୟ ସେ ଖୁବ୍ ଜନପ୍ରିୟ ଥିଲେ। ଉତ୍କୃଷ୍ଟ ଅଭିନୟ ପାଇଁ ସେ 1977 ଏବଂ 1978ରେ ରାଷ୍ଟ୍ରପତି ପୁରସ୍କାର ଏବଂ 1977-1984ରେ ନନ୍ଦୀ ପୁରସ୍କାର ପାଇଥିଲେ। ଅମରଦୀପମ୍, ପବ୍ଲିମ୍ ବ୍ରାମ, ଧର୍ମାତ୍ମୁଡ଼ୁ ଏବଂ ତନ୍ଦ୍ରା ପାପାରାଇଦୁ ଚଳଚ୍ଚିତ୍ର ନିମନ୍ତେ ସେ 4 ଥର ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ଏହାଛଡ଼ା 2006ରେ ସେ ଫିଲ୍ମଫେୟାର ସାଉଥ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ପାଇଥିଲେ। ପ୍ରାୟ 5 ଦଶନ୍ଧି ଧରି ତେଲୁଗୁ ସିନେମାରେ କାମ କରିଥିବା କ୍ରିଷ୍ଣମ ରାଜୁ 180ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାଙ୍କୁ ଟଲିଉଡ଼ରେ ରିବେଲ୍ ଷ୍ଟାର ବୋଲି କୁହାଯାଏ। ସେ ସାମାଜିକ, ଫ୍ୟାମିଲି, ରୋମାଣ୍ଟିକ୍, ଥ୍ରୀଲର, ଐତିହାସିକ ଓ ପୌରାଣିକ ଆଦି ସିନେମାରେ ଅଭିନୟ କରିଛନ୍ତି। ଅମରଦୀପମ୍, ସୀତାରମୁଲୁ, କଟକା ଟାଲ, ରୁଦ୍ରାୟ ଆଦି ଫିଲ୍ମ ତାଙ୍କର ସଫଳ ଫିଲ୍ମ ବୋଲି କୁହାଯାଏ। ସିନେମା ଜଗତର ସଫଳ ହେବା ପରେ ରାଜନୀତିରେ ପାଦ ରଖିଥିଲେ କ୍ରିଷ୍ଣମ ରାଜୁ। 1992 ମସିହାରେ ନରସାପୁରମରେ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ। ପୁଣି 1999ରେ ସମାନ ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହେବା ପରେ 2004ରେ ସେ ବାଜପେୟୀଙ୍କ କ୍ୟାବିନେଟ୍ ଜୁନିୟର ମନ୍ତ୍ରୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।